କାଳବୈଶାଖୀ କୁଆପଥର ମାଡ଼ ଓ ଅଦିନିଆ ବର୍ଷାର ପ୍ରକୋପରେ ଉଜୁଡ଼ି ଯାଇଛି ଏକର ଏକର ଫସଲ। ଧାନ ଫସଲ ନଷ୍ଟ ହେବା ସହ ଏକର ଏକର ପନିପରିବା ମଧ୍ୟ ଏ କାଳବୈଶାଖୀ ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜାଣିବାକୁ ମିଳିଛି। ମହାମାରୀ କରୋନା ସହିତ ସମଗ୍ର ବିଶ୍ୱ ଲଢ଼େଇ କରୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏହି ଲଢ଼େଇରେ ସାମିଲ ହୋଇଛନ୍ତି। ତେବେ ଏହି କରୋନା ମହାମାରୀ ଠାରୁ ମୁକୁଳିବାର ରାସ୍ତା ଦେଖାଦେଇ ନଥିବା ବେଳେ ଏହି କାଳବୈଶାଖୀର ତାଣ୍ଡବ ଲୀଳା ରାଜ୍ୟ ସରକାରଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏ ହେଉଛି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ କରଡୋଳା ଗ୍ରାମ ପଞ୍ଚାୟତର, ଯେଉଁଠାରେ 90% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଏହି ଚାଷୀମାନେ ଲକଡାଉନର କିଛି ଦିନ ପୂର୍ବରୁ ମୁକୁଳି ନିଜକୁ କୃଷି କାର୍ଯ୍ୟରେ ନିୟୋଜିତ କରିଥିଲେ। ଆଶା ଥିଲା ଚଳିତ ବର୍ଷ କିଛି ଉତ୍ତମ ଫଳ ପାଇବେ, କିନ୍ତୁ ଏମାନଙ୍କ ଚିନ୍ତାଧାରା ସବୁ ଫସର ଫାଟିଗଲା। ସରକାର ଏ ନେଇ ତୁରନ୍ତ ପଦକ୍ଷେପ ନେଲେ ଆଗାମୀ ଖରିଫ ଫସଲ ଅମଳରେ ଏହା ସହାୟକ ହେବ ବୋଲି ଲୋକେ ଆଶା କରିଛନ୍ତି।